ବଲାଙ୍ଗୀର ମାଗୁରବେଡ଼ା ଫାଲି ଅଞ୍ଚଳରେ ସାମାନ୍ୟ ବଚସ୍ତାରୁ ସ୍ତ୍ରୀକୁ ହାଣିଦେଲା ସ୍ୱାମୀ। ବାରଫୁରଗିଆ ଗାଁରେ ଘଟିଛି ଅଭାବନୀୟ ଘଟଣା। ବାରଫୁରଗିଆର ଗଣେଶ ନାଗ ଓ ତାଙ୍କ ସ୍ତ୍ରୀ ଗୌରୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ହଠାତ୍ ଗଣେଶ କ୍ଷୁବ୍ଧ ହୋଇ ଏକ ଟାଙ୍ଗିଆରେ ଗୌରୀଙ୍କୁ ଚୋଟ ପକାଇଥିଲେ। ଗୌରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅଭିଯୁକ୍ତ ଗଣେଶକୁ ଗିରଫ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ରେ ରହିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, କ'ଣ ରହିଛି ଏ ନେଇ ଅଧିକ ସୂଚନା ଆପଣଙ୍କ ପାଖରେ? ପରିବାରର ଯେଉଁ ଅନ୍ୟ ସଦସ୍ୟ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି ଏ ପ୍ରସଙ୍ଗକୁ ନେଇ? ନିଶ୍ଚିତ ଭାବରେ ଶିବସ ଏହି ଘଟଣାକୁ ଆମେ ଅଭାବନୀୟ ଘଟଣା କହିପାରିବା। କାରଣ ସାମାନ୍ୟ ବଚସାରୁ ଏକ ହତ୍ୟାକାଣ୍ଡ ଘଟିଛି ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯୋଉ ଝଗଡା ଲାଗିଥିଲା ତାର କୁପରିଣତ ଦେଖିବାକୁ ମିଳିଛି। ଉତ୍କ୍ଷିପ୍ତ ହୋଇ ଯୋଉ ସ୍ୱାମୀ ଏକ ଟାଙ୍ଗିଆ ସାହାଯ୍ୟରେ ନିଜ ସ୍ତ୍ରୀକୁ ନିର୍ମମ ହତ୍ୟା କରିବା ପରେ ଫେରାର ମାରିଥିଲା, ତେବେ ଘଟଣାର ଖବରଦାର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯୋଉ ଅଭିଯୁକ୍ତ ସ୍ୱାମୀ ଅଭିଯୁକ୍ତକୁ ତୁରନ୍ତ ଧରିବାରେ ସଫଳ ହୋଇଥିଲା। ସେପଟେ ମୃତ ସ୍ତ୍ରୀର ଶବକୁ ଉଦ୍ଧାର କରାଯାଇଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ଯଦି ଆମେ ଏହି ଘଟଣାକୁ ଦେଖିବା ଦୀର୍ଘଦିନଙ୍କ ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା, ତେବେ ଆଜି ସକାଳୁ ସକାଳୁ ତାଙ୍କର ଦୁଇ ତିନି ଜଣ ଛୁଆ ଥିଲେ, ସେମାନେ ପାଖ ପୋଖରୀକୁ ଗାଧୋଇ କରିଯାଇଥିଲେ। ଏହି ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡା ଲାଗିଥିଲା ଆଉ ଏଭଳି ଘଟଣା ଘଟିଲା। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ଯାହା ଅପଡେଟ୍ ହେବାକୁ ଅଛି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସାରିଛି ଏବଂ ଘଟଣାର ଛାନଭିନ ଆରମ୍ଭ କରିଛି। ସେପଟେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ କାବୁ କରିବାରେ ସଫଳ ହୋଇଛି। ତେବେ ଯାହା ଜଣାପଡ଼ିଛି ଯେ ସାମାନ୍ୟ ଅବସର ଏହି ହତ୍ୟାକାଣ୍ଡ ଘଟିଛି ଏବଂ ପାରିବାରିକ ଯୋଉ କଳହ ତାର କୁପରିଣତ ଦେଖିବାକୁ ମିଳିଛି। ମୁଖ୍ୟ ଅଭିଯୁକ୍ତ ସ୍ୱାମୀଙ୍କୁ ପୋଲିସ ବର୍ତ୍ତମାନ କାବୁ କରିବାରେ ସକ୍ଷମ ହୋଇଛି ଯୋଗୁଁ ଆପଣ କହୁଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ମିଳିପାରିଛି କି ଯେ ଏଭଳି ଏକ ସାମାନ୍ୟ ଘରୋଇ କଳିରୁ ଏତେ ବଡ଼ କାଣ୍ଡ ସେ ଭାଇଛନ୍ତି ନା ଆଉ କ'ଣ ରହିଛି ଆ ପଛରେ କାରଣ? ନିଶ୍ଚିତ ଭାବେ ଆମେ ଏହି ସମ୍ପର୍କରେ ଯୋଉ ଅଭିଯୁକ୍ତ ରହିଛି ତାର ମଧ୍ୟ ପ୍ରତିକ୍ରିୟା ନେଇଥିଲେ ଏବଂ ଯାହା ଆମେ ପାଖ ପଡ଼ୋଶୀଙ୍କ ଯାହା ସୂଚନା ପାଇଛୁ ଯେ ପ୍ରତ୍ୟେକ ଦିନ ଏଇ ଯୋଉ ସ୍ୱାମୀ ରହିଥିଲା ଗଣେଶ ନାଚ ରହିଥିଲା, ସେ ପ୍ରତ୍ୟେକ ଦିନ ମଦ ପିଇଥାଏ ଏବଂ ମଦ ପିଇବା ପରେ ପରିବାରକୁ ଆସିକି ସମ୍ପର୍କୀୟଙ୍କ ସହିତ ଝଗଡା କରିଥାଏ। ତେବେ ଏଇ ଯୋଉ ମଦ ପିଇବା କାରଣ ହିଁ ମୁଖ୍ୟ କାରଣ ଯାହା ଜଣାପଡ଼ୁଛି। ତେବେ ସକାଳେ ମଧ୍ୟ ସେ ମଦ ପିଇଥିବା ଯାହା ଆମ ପାଖରେ ସୂଚନା ରହିଛି, ଏହି ଆଧାରରେ ସେ ଉତ୍କ୍ଷିପ୍ତ ହୋଇଥିଲା ଏବଂ ହଠାତ୍ ଏକ ଅତର୍କିତ ଭାବରେ ଟାଙ୍ଗିଆରେ ହାଣି ନିଜ ସ୍ତ୍ରୀକୁ ହତ୍ୟା କରିଥିଲା। ବହୁତ ଧନ୍ୟବାଦ ଚିନ୍ମୟ।